ଆଜି ଶୁଣିବା କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ ହା ଅନ୍ନର ତୃତୀୟ ଅଧ୍ୟାୟ। ଆହୁରି ଦୁଇ ବର୍ଷ ଗଡ଼ିଗଲାଣି। ବେଣୁଟି ଏବେ ବଡ଼ ହୋଇଗଲାଣି। ପାଞ୍ଚ ଛଅ ବର୍ଷର ପିଲା, ଦେଖିବାକୁ ଡଉଲ ଡଉଲ ସୁନ୍ଦର ଚେହେରା, ଗୁଲଗୁଲ କଥାଗୁଡ଼ିକ ତା ପାଟିରେ କେଡ଼େ ସୁନ୍ଦର ଶୁଭେ। ବିଚକ୍ଷଣ ବୁଦ୍ଧି, ଗାଁ ଚାହାଳିରେ ବସି ପଢ଼େ। ଛଅ ମାସ ହେଲା ପାଠ ଆରମ୍ଭ କରିଛି। ଏ ଭିତରେ ସତରଫଳା ଶେଷ କରି ଏଣେ ପାହି ପଣିକିଆ ଅଧା କଲାଣି। ଯାହା ଥରେ ପଢ଼େ ଆଉ ଭୁଲେ ନାହିଁ। ସେଇଥିପାଇଁ ମାୟାଧର ମାଷ୍ଟର ତାକୁ ଭାରି ଶ୍ରଦ୍ଧା କରନ୍ତି। ପ୍ରଧାନ ବୁଢ଼ାଙ୍କର ତ ସେ ପ୍ରାଣ ହେବାର କଥା। ବଡ଼ ପୁଅ ରଘୁଟି ଭେଣ୍ଡା ପୁଅ, କି ଫୁର୍ତ୍ତି, କି ବୁଦ୍ଧି, କେଡ଼େ ବିଚକ୍ଷଣ ଟୋକାଟା। ମୁହୂର୍ତ୍ତେ କେଉଁଠି ଅଳସ ହୋଇ ବସିବ ନାହିଁ, ବାଜେ କଥା ବୃଥା ତର୍କର ପାଖ ପଶିବ ନାହିଁ। କାମ, ଖାଲି କାମ, ସବୁବେଳେ କାମରେ ମନ, ଚାରିଆଡ଼କୁ ନିଘା, ସବୁ କଥାରେ ନଜର, ହିସାବପତ୍ର ଦେଢ଼ି ମହାଜନୀରେ ବି ଭାରି ପକ୍କା। ପ୍ରଧାନେ ଭାବିଥିଲେ ପୁଅ ଏଥର ମଣିଷ ହେଲା, ତାଙ୍କର ଦୁଃଖ ଯିବ। କେତେ ଜ୍ୟୋତିଷୀ ପଣ୍ଡିତଙ୍କର ପରାମର୍ଶ ନେଇ ହାତକୁ ଦିହାତ କରିଦେଲେ, ମା ତ ନାହିଁ, ଘର କାମ ଚଳିବ ବୋଲି ବଡ଼ ଝିଅ ଷୋହଳ ବର୍ଷର ସୁବର୍ଣ୍ଣ ପ୍ରତିମା ବହୁ ରୁକୁଣାକୁ ଘରକୁ ଆଣିଥିଲେ। ଚାରିମାସ ପୁରିଲା ନାହିଁ, ତାଙ୍କର ଛାତିରେ ଆଘାତ ଦେଇ ରଘୁ ଚାଲିଗଲା, ସାମାନ୍ୟ ଟିକିଏ ଜ୍ୱରରେ। ବେଣୁ ଥିଲା ପେଟରେ। ଯେତେବେଳେ ଘର ଉଜ୍ଜଳ କରି ସେ ଜନ୍ମ ହେଲା, ପ୍ରଧାନେ ପୁଅ ମରିବା ଦୁଃଖଟି ପାସରିଲେ ଶିଶୁର ମୁହଁକୁ ଦେଖି। ସେଇଥିପାଇଁ ତ ସେ ତାଙ୍କର ଅତି ଆଦରର ଧନ, ଆଖିର ପିତୁଳା। ତାକୁ ଦଣ୍ଡେ ନ ଦେଖିଲେ ସେ ବଣା ହୁଅନ୍ତି। ବେଣୁ ବି ତାଙ୍କୁ ଭାରି ଆଦରିଥାଏ। ସେଦିନ ଦ୍ୱିପହରେ ବେଣୁର ଆଖିରେ ଲୁହ ଦେଖି ଜଗୁବଡ଼ ବିସ୍ମିତ ହେଲା। ସେ ପିଲା ତ କାନ୍ଦିବାର ପିଲା ନୁହେଁ, ଦୁଃଖ ଅଭାବ କିଛି ଜାଣେ ନାହିଁ। ତା ମନରେ ଏପରି କ'ଣ କଷ୍ଟ ହୋଇଛି ଯେ ତା ଆଖିରେ ଲୁହ? ଜଗୁ ବଂଶୀଖଡ଼ାଟା ପୋଖରୀ କୂଳର କଦଳୀ ଗଛକୁ ଆଉଜାଇ ରଖି ବେଣୁକୁ କାଖ କରି ପଚାରିଲା, କାନ୍ଦୁଛୁ କାହିଁକି କିରେ ବାପ? ବେଣୁ କିଛି ନ କହି ତାର ଟିକି ମୁହଁଟିକୁ ଦାଦାର କାନ୍ଧ ଭିତରେ ଲୁଚାଇ ଦେଲା। ଜଗୁ ତାର ମୁଣ୍ଡ ଟିକି ଦେଖିଲା, ସତରେ ସେ କାନ୍ଦୁଛି। ସେ ବେଣୁକୁ କଅଁଳେଇ ପଚାରିଲା, କିରେ ନେତି କ'ଣ ତତେ କିଛି କହିଛି କି? ବେଣୁର ଉତ୍ତରକୁ ଅପେକ୍ଷା ନ କରି କହିବାକୁ ଲାଗିଲା, ଛତରଖାଇର ମୁହଁ ବଢ଼େଇ ଦେଇଛନ୍ତି ବାପା, କିଏ କ'ଣ କରିବ, ନଇଲେ ଦୁଇ ବିଧାରେ ତାକୁ ସିଧା କରିଦିଅନ୍ତି, ବିଦା ହୋଇ ପଳାଇବାକୁ ତର ପାଆନ୍ତା ନାହିଁ। ଆଚ୍ଛା ରହ ରହ, ଦିନେ ଅନ୍ଧାରିଆ ଦି ପୁଞ୍ଜା ଥୋଉଛି। ବେଣୁକୁ ତଳେ ଓହ୍ଲାଇ କହିଲା, ତୁ ନିହ ଆ, ଆମର ମାଛ ଧରିବା। ଏତିକି କହି ପୁଣି ବଂଶୀଖଡ଼ା ଉଠାଇ କଣ୍ଟାରେ ଜିଆ ଗୁନ୍ଥିବାରେ ସେ ଲାଗିଗଲା। ନେତି କେତେବେଳୁ ଆସି ଗୋଟାଏ କଦଳୀ ବୁଦାର ପଛପଟେ ନଇପଡ଼ି କଞ୍ଚା ଲଙ୍କା ମରିଚ ତୋଳୁଥିଲା। ଜଗୁର କଥା ତାର କାନରେ ବାଜିବାରୁ ସେ ଧୀରେ ଧୀରେ ଆସି ଟୁବ ଗଡ଼ିଆ ପାଖରେ ଠିଆ ହୋଇ ପଚାରିଲା, କ'ଣ କହୁଥିଲୁ ଜଗୁ? ଜଗୁ ଜିଭ କାମୁଡ଼ି ପକାଇଲା। ନେତି କେତେବେଳୁ ପଛରେ ଠିଆ ହୋଇ କାନ ପାରି ତାର କଥା ସବୁ ଶୁଣୁଛି। ସର୍ବନାଶ, ସେ ସିନା ପଛରେ ତାକୁ ବାର କଥା କୁହେ, ସାମ୍ନା ଉପରେ ଭର୍ସି କରି କିଛି କହିବାକୁ ବର୍ତ୍ତମାନ ସେ ଆଉ ସାହସ କରିପାରେ ନାହିଁ। ନେତି ଖଣ୍ଡେଇତ ଘରର ପିଲା, ବଡ଼ ଗରିବ, ରାଣ୍ଡି ମାଆଟି ତା ହାତକୁ ମୂଲିଆ ମୂର୍ଖ ଦେଖି ଯାହା ହାତରେ ଛନ୍ଦି ଦେଇ ନିଶ୍ଚିତ ହୋଇ ଆଖି ବୁଝିଲା, ସେଇ ଲୋକଟି ଭାରି ନିପାରିଲା, ରୋଗା, କାମ ଖୋଜିବାକୁ ଯାଇ କୁଆଡ଼େ ଯେ ରହିଲା, କେହି ସେ କଥା କହିପାରିଲେ ନାହିଁ। ଏ ଆଖିର ଲୁହ ସେ ଆଖିରେ ମାରି ଦୁଃଖ ଧନ୍ଦା କରି ପେଟ ପୋଷିଲା। ଗେରସ୍ତ ଗଲା ବାଟକୁ ଚାହିଁ ବେଳ କାଟିଲା, ମାସେ ଗଲା, ବର୍ଷେ ଗଲା, ଅନୁଅନୁ ପୁରା ପାଞ୍ଚ ବର୍ଷ କଟିଗଲା, ତଥାପି ସେ ଫେରିଲା ନାହିଁ। ଆଉ କେତେଦିନ ଚାହିଁ ବସନ୍ତା? ମଣିଷ ମନ ତ ପେଟ ପୋଷ ନାହିଁ ଦୋଷ, ପେଟ ବିକଳରେ ଆସି ଦାଣ୍ଡରେ ଠିଆ ହେଲା। ସାହା ସମ୍ବଳ କେହି ନାହିଁ, ଚାରିଆଡ଼ ଶୂନ୍ୟ। ସେ ଏକ ମୁହାଁ ହୋଇ ଚାଲିଲା ଅନିଶ୍ଚିତର ଅନ୍ଧାର ଭିତରେ ଅଣ୍ଡାଳି ହୋଇ। ଶେଷରେ ନରିପୁର ମହାଜନ ପ୍ରଧାନଙ୍କର ନଜରରେ ପଡ଼ିଲା। ସେ କିଛି ବୁଢ଼ାହଡ଼ା ନୁହେଁ, ବସ ଥିଲା ମାଇପଟା, ଆଖି ସହା ଚେହେରା, କାମଦାମକୁ ସଖ୍ୟ, ତାଙ୍କର ତ ଘରର ଭିତରର ଅବସ୍ଥା ଖରାପ। ସ୍ତ୍ରୀ ଘରର ଘରଣୀ ଚାଲି ଯାଇଥିଲେ, ସେତେ ବେଶୀ ବାଧି ନଥିଲା। ରଘୁ ଥିଲାରୁ ଘର କାମରେ ଖଇଚା ହୋଇନଥିଲା, ଏଣେ ଗେହ୍ଲା ପୁଅ ରଘୁର କାଳ ହୋଇଗଲା। ମୁଣ୍ଡରେ ସତେକି ତାଙ୍କର ଚଡ଼କ ପଡ଼ିଲା। ତହିଁରେ ପୁଣି ଲେଖାଜୋଖାରେ ପିସି ଝିଅ ଭଉଣୀର ଖୁର୍ତ୍ତା ଦେଡ଼ୁତା ଝିଆରି ହେବ ଅନି, ଚୁଲିରେ ହାଣ୍ଡି ବସାଇ ମୁଠାଏ ଫୁଟାଇ ସେ ଉତ୍ତାରେ ଦେଉଥିଲା। କିଛି ଗୋଟାଏ
ଛୋଟ କଥାକୁ ନେଇ ତା ସଙ୍ଗେ ମତାନ୍ତର ହେବାରୁ ସେ ବି ଚାଲିଗଲା ତା ବାପ ଘରକୁ। ଜଗୁଟା ତ ମଣିଷ ହେଲା ନାହିଁ, ଭଲ କଥାଟିଏ କହିଲେ ବୋଲକୁ ବାନ୍ତି କରିବ। ମାନ୍ୟଗଣ୍ୟ ଲୋକ ବାପ ତାଙ୍କର କଥାକୁ ତେଢ଼ି ଦେଇ ବାଖଡ଼ା ଦେଇ ବୁଲୁଥିବ, ବାଜେଣୀ ଘଣ୍ଟା ଯେତେ କହିଲେ ଶୁଣିବ ନାହିଁ। କାମ ଚଳେ କେମିତି? ପ୍ରଧାନଙ୍କର ଦିନକୁ ଦିନ ବୟସ ଖସୁଛି, ଦେହରୁ ତାକତ କମୁଛି, କାହାକୁ ଗୋଟାଏ ଆପଣାର କରି ନ ରଖିଲେ ଚାରିଆଡ଼ୁ ଦହଗଞ୍ଜ, ବହୁତ ପିଲା, ତହିଁରେ ପୁଣି ଅସଜ। ପିଲା ବୟସରୁ ମୁଣ୍ଡରୁ ସିନ୍ଦୁର ଲିଭାଇ କାନ୍ଦି କାନ୍ଦି ବେଳ କାଟୁଛନ୍ତି, ତାଙ୍କୁ ଏବେ କହିବ କ'ଣ? ଶେଷକୁ ନେତି ଆସିଲା। କଥା ଚାରିପଦ ଶୁଣି ପ୍ରଧାନେ ସନ୍ତୁଷ୍ଟ ହୋଇ ତାକୁ ଘରେ ରାହା ଦେଲେ। ଜାତିର ଲୋକ, ଦାଣ୍ଡରେ କେହି ପଦେ ଖୁଣି କହିବାକୁ ବାଟ ପାଇଲେ ନାହିଁ। ନେତି ବେଶ କାମିକା ଲୋକ, ଦିନ କଇଟାରେ ସେ ସମସ୍ତଙ୍କର ବଡ଼ ପ୍ରିୟପାତ୍ରୀ ହୋଇପଡ଼ିଲା, ଏପରିକି ପ୍ରଧାନେ ବି ତା କଥାରେ ଭୁଲିଲେ, ସେ ଯାହା କହିବ ସେଇଆ। ଧୀରେ ଧୀରେ ଚେର ଲାଗିଗଲା, ଘଟଣାର ଚଳନ୍ତି ହାୱାରେ ଟଳି ପଡ଼ିବାର ସବୁ ଭୟ ତାର ଗଲା। ସେ ହେଲା ଘରର ଜଣେ ମାଲିକ, ସବୁ ଚିଜ ପ୍ରତି ଲୋଭ, ସବୁ କଥାରେ ନଜର, ଆଖି ଆଗରୁ କୁଟା କିଏ କି ଶାଗ କେରାଏ କେହି ନେଇପାରିବ ନାହିଁ। କୋଠିଆ ଚାକର ଗଲା ଅଇଲାଙ୍କର ତାରି ସଙ୍ଗେ କଥାବାସା, ତାରି ପାଖରେ ଓଜର ଆପତ୍ତି ଦୁଃଖ ଜଣାଣ, ଏପରିକି ପିଲାଛୁଆଙ୍କଠାରୁ ଆରମ୍ଭ କରି ନିଜେ ପ୍ରଧାନ ବୁଢ଼ାଙ୍କର ବି ଦେହମୁଣ୍ଡକୁ ସାହା ଏକା ସେଇ ଗୋଡ଼ ଘଷାଠାରୁ ତେଲ ଲଗାଯାଏ। କେତେ ମାସ କଟିଗଲା, ବେଣୁ ଜନ୍ମ ହେଲା। ନେତିର ଚେର ମାଟି ଭିତରେ ମାଡ଼ି ମାଡ଼ି ଶେଷକୁ ତାର ମୂଳକୁ ଭାରି ଟାଣ କରିଦେଲା। ପ୍ରଧାନଙ୍କର ଅମାର ଘର ଟଙ୍କା ବାକ୍ସର ଚାବି ତା ହାତକୁ ଆସିଲା। ସେ ହେଲା ଏକ ପ୍ରକାର ଘରର ମୁରବୀ, ତାକୁ ନ ପଚାରି ପ୍ରଧାନେ କିଛି କରନ୍ତି ନାହିଁ, ତାର ବିନା ପରାମର୍ଶରେ ବାହାରେ କାହାକୁ ପଦେ କହିବାକୁ ସେ ସାହସ କରନ୍ତି ବି ନାହିଁ। ଏହିସବୁ କାରଣରୁ ନେତି ବଡ଼ ପାଇଲା, ତାର ମୁହଁ ବଢ଼ିଲା, ସାହସ ବଢ଼ିଲା। ବାରବୁଲା କୁକୁରଙ୍କୁ ଆଶ୍ୱାସନା କଲେ ସେ ତ ଆହ୍ଲାଦରେ ମୁହଁରେ ବୋକ ଦେବେ। ନେତି ତ ଥୋଇଲି ପୋଇଲି ଜାତିର ଲୋକ, ମୁହଁ ପାଇ ନିଜର ଗୁଣ ପ୍ରକାଶ ନ କରିବ କାହିଁକି? ବର୍ଷ ପରେ ବର୍ଷ କଟିଗଲା, ସେ ହୋଇଗଲା ସତେକି ଘରର ମାଲିକ। ପ୍ରଧାନ ବୁଢ଼ା ତ ତା ହାତ ମୁଠାରେ ରହିଲେ, ସେ ଯାହା କହେ ସେଇଆ, ଯାହା ବୁଝାଏ ସେଇଆ ବୁଝନ୍ତି, ଯେମିତି ନଚାଏ ସେମିତି ନାଚନ୍ତି। ଏଣିକି ନେତି ଭଲ ମନ୍ଦରେ କଥା ଅକଥାରେ ଓଲଟି ଜବାବ ଦିଏ, ଦାଉ ପଡ଼ିଲେ ନାଲି ଆଖି ଦେଖାଇ ଚପାଇ ଦିଏ, ସମସ୍ତେ ସହନ୍ତି। ଜଗୁ ପଛରେ ଗୁଣୁଗୁଣ ହେଲେ ବି ଆଗରେ କିଛି କହିପାରେ ନାହିଁ, କାରଣ ଧନଦରବ ସବୁ ତାରି ହାତରେ, ନିଜର ତ ଉପାର୍ଜନ କରିବାର ସାହସ ନାହିଁ, ଶକ୍ତି ନାହିଁ। ଦରକାର ବେଳେ ନେତିକୁ ଚାରି ପଇସା ମାଗିଲେ ସେ ନାହିଁ କରେ ନାହିଁ, ବାପର ଅଜାଣତରେ ଦେଇଦିଏ। ସେଇଥିପାଇଁ ଜଗୁ ତୁନି ରହେ, ନିଜ କାମ ନିଜ ଗରଜ ଚଳିଲେ ଗଲା, କିନ୍ତୁ ସହି ପାରନ୍ତି ନାହିଁ ଏକା ବେଣୁ ବୋଉ। ଭଲରେ ଭଲା ତାଙ୍କରି ଆଖି ଆଗରେ ଶ୍ୱଶୁର କାଲି ତାକୁ ବାଟରୁ ଧରି ଆଣି ଘର କାମ କରିବାକୁ ରଖିଛନ୍ତି, ସେ ପୁଣି ଆଜି ପୋଇଲିଟାର ହାତ ଟେକା ହୋଇ ରହିବେ, ତାର ହୁକୁମ ମାନି ଚଳିବେ, ସେ କଥା ପଟିବ ନାହିଁ। ବେଣୁବୋହୁ ମୁହେଁ ମୁହେଁ ତାକୁ ବତାନ୍ତି, ଅଖଳ ମଣିଷ, କଥା ଯାଇ କେଉଁଠି ବାଜେ ସେ କଥା କି ସେ ବୁଝନ୍ତି? ଏଇ ଗୋଟାଏ କାରଣରୁ ଶ୍ୱଶୁର ବି ତାଙ୍କ ଉପରେ ବିରକ୍ତ, ଏବଂ କେବଳ ଏଇ କାରଣରୁ ସେ ଅଧିକାଂଶ ବେଳେ ଚାରିକୋଶ ଦୂର ବାପ ଘରେ ରହିଥାନ୍ତି, ରହିବାକୁ ଭଲ ପାଆନ୍ତି। ଶ୍ୱଶୁର ଘରେ ଗୋଡ଼ ଦେଲେ ମିଛଟାରେ ଖିଟ୍ ଖିଟ୍ ଲାଗିବ, ଘରେ ଅଶାନ୍ତି ବଢ଼ିବ, କାହା କଥା ତ କାହା ଦେହରେ ଯାଏ ନାହିଁ, କିଏ କାହିଁକି କାହାର ଆର ବଡ଼ପଣକୁ ବରଦାସ୍ତ କରିବ? ବେଣୁବୋଉ ବାପ ଘରେ ଅଧିକ ଦିନ ରହନ୍ତି ବୋଲି ପ୍ରଧାନଙ୍କର ମନରେ ଦୁଃଖ ଯେ ହୁଏ ସେପରି ନୁହେଁ, ବରଂ ସେ ସେଇଆ ଚାହାନ୍ତି। ବେଳ ଯେପରି ପଡ଼ିଲାଣି, ମଣିଷଟିଏ ପୋଷିଲେ ଯିଏ, ହାତୀଟିଏ ପୋଷିଲେ ସିଏ, ଯାହାର କାମ କରି ଚାରି ପଇସା ରୋଜଗାର କରିବାର କାଢ଼ ନାହିଁ, ଯାହାର ଘରଦ୍ୱାରା ହାନିଲା ପ୍ରତି ନଜର ନାହିଁ, ବିନା କାରଣରେ ସେପରି ଲୋକକୁ ପୋଷିବା ଯାହା, ଧାନ ଟୋକେଇ ଖତ କୋଢ଼ରେ ଅଜାଡ଼ିବା ସେଇଆ। ପର ଝିଅ ତ ଉପରେ ଉପରେ ଚଳିଗଲେ ଯାଏ, କିନ୍ତୁ ଯାହା ହେଉ, ପ୍ରଧାନ ତାଙ୍କର ଆଖିର ପୁତୁଳା ବେଣୁଟିକୁ କିନ୍ତୁ ଆଖି ଆଗରୁ ଛାଡ଼ିବାକୁ ରାଜି ନୁହନ୍ତି। ସେଇଥିପାଇଁ ବେଣୁ ବୋଉ ଅଧେ ଦିନ ବାପ ଘରେ ରହିଲେ ବି ବେଣୁ ବୁଢ଼ାଙ୍କ ନିକଟରେ ରହେ, ବେଶୀ କନ୍ଦାକଟା କଲେ କି ଅଝଟ ଲଗାଇଲେ ମାଆକୁ ଦେଖିବାକୁ ଦିନକ ପାଇଁ ପଠାଇ ପିଲାକୁ ଗୋଡ଼େ ଗୋଡ଼େ ଫେରାଇ ଆଣନ୍ତି। ବେଣୁ ବି ବୁଢ଼ାଙ୍କୁ ଆଦରି ଯାଇଛି, ଫେରିଆସିବାକୁ ଆପତ୍ତି କରେ ନାହିଁ, ଆପତ୍ତି କଲେ ବା ଶୁଣୁଛି କିଏ? ବେଣୁ ବୋଉ ଆଜିକି ଚାରି ମାସ ହେବ ବାପ ଘରକୁ ଗଲେଣି, ତାଙ୍କର ମଲା ହଜିଲା କେହି ଖୋଜନ୍ତି ନାହିଁ, ବରଂ ତିନି ଦିନ ପୂର୍ବେ ଆଗ ବଳି ପଡ଼ି ତାଙ୍କ ବାପ ଘର ଲୋକ ପଠାଇଥିଲେ, ଖବର ଦେଇଥିଲେ ତୁମର ବୋହୂକୁ ତୁମେ ନେଇଯାଅ, ବେହେରା ଗଲା, ସବାରି ଗୌଡ଼ ମିଳୁନାହାନ୍ତି, ଦିନବାର ବି ଭଲ ନାହିଁ,
ବେଳଗଣି କଣ୍ଟ ପଠାଇବେ। ଲୋକ ଫେରିଗଲା। ସେଇଦିନରୁ ବେଣୁ ମନରେ ସୁଖ ନାହିଁ। ପିଲା ଲୋକ ହୁଏତ ମନେ ମନେ ମାଆକୁ ଝୁରୁଛି, ଭର୍ସି କରି କହିପାରୁନାହିଁ। ସେଦିନ ସେ କ'ଣ ଭାବିଲା କେଜାଣି, ଦିନ ଦ୍ୱିପହରେ ଦାଦାକୁ ଦେଖି ଏକୁଟିଆ କାନ୍ଦି ପକାଇଲା। ଯାହା ହେଉ, ନେତିର କଥା ଶୁଣି ଜଗୁ କହିଲା, ବେଣୁ କାନ୍ଦୁଛି ବୋଲି ମୁଁ ତାକୁ ଏଣୁତେଣୁ କ'ଣ କହିକିରି ବୁଝାଉଥିଲି ମ, ତୁ ଏଠୁ ଯାଉନୁ। ନେତି ଜବରଦସ୍ତି ଓଠ ଉପରକୁ ହସଟାଏ ଟାଣି ଆଣି କହିଲା, ଭଲରେ ମନ୍ଦରେ ସବୁବେଳେ ତ ତୋର ମୋ ଉପରେ ଅଦୌତିରେ, ମୁଁ ତ ତୋର ସବୁବେଳେ ଶୁଭ ମନାସୁଥାଏ, ମୋର ଛାଇ ପଡ଼ିଲେ ତୋର ନାହିଁ ଡିଆଁ କାହିଁକି। ଜଗୁ ଲାଜ ଲାଜ ହୋଇ କହିଲା, ତୁ ଭୁଲ ବୁଝିଛୁ ନେତି, ପିଲା ଭୁଲାଇବାକୁ କେତେବେଳେ କ'ଣ ମିଛରେ କହିଦେଲି ବୋଲି ତୁ ମୋ କଥାକୁ ଧରି ବସିଛୁ। ନେତି ଜାଣେ ଜଗୁ ସୁବିଧା ପାଇଲେ ନିଶ୍ଚୟ ବେଳ ଦେଖି ତାର କହିଲା କାମ କରିବାକୁ ପଛେଇବ ନାହିଁ। ସେ ଯେତେ ଗୋଳେଇ ପୋଳେଇ ହେଲେ ବି ବେଳେବେଳେ ପଇସା କୌଡ଼ି ଲାଞ୍ଚ ଦେଲେ ବି ଜଗୁଟାକୁ ଆପଣାର କରିପାରିଲା ନାହିଁ। ଆଉ ଗୋଟିଏ ବାଟ ଅଛି, ସେ କେତେ ଦିନ ଭାବି ସ୍ଥିର କରିଛି ମନ କଥା ମନରେ, ଯଦି ତାର ମନ୍ତ୍ର ଲାଖେ ତେବେ ହୁଏତ ଏପାଖ ନହେଲେ ସେପାଖ। ନେତି ଆଖିରୁ ଲୁହ ପୋଛି କହିଲା, ତୋରି କଥା ଯଦି ମୁଁ ଧରି ବସିଥାନ୍ତି ତେବେ ତ କେବେଠାରୁ ଦୌଡ଼ା ଦେଇ ମରନ୍ତିଣି। କାଲିକା ଛୁଆଟା ତୁ, ଦିବିଧା ମାଇଲେ ବି ତ ମୁଁ ସହିବି, କାହା ଆଗରେ କହିବାକୁ କ'ଣ ମୋର ଜିଭ ଲେଉଟିବ। ତମରି ଜଞ୍ଜାଳ ଯଦି ମୁଁ ନ ସହିବି ଆଉ ସହିବ କିଏ ରେ। ପ୍ରକୃତରେ ଜଗୁ ମନରେ ଭାରି ଦୁଃଖ ହେଲା। ଆହା, ବୃଥାଟାରେ ସେ ତାକୁ ଏମିତି କଥା କହିଲା କାହିଁକି, ନ କହିଥିଲେ ତ ବେଶ ଚଳିଥାନ୍ତା। କାଲି ପରା ସେ ବଂଶୀକଣ୍ଟା ଡୋର କିଣିବାକୁ କହୁ କହୁ ସଙ୍ଗେ ସଙ୍ଗେ ଚାରି ପଇସା କାଢ଼ି ଦେଇଥିଲା। ବାପା ଜାଣିଥିଲେ ତାକୁ ଆଉ ରଖିଥାନ୍ତେ ନା, ସେ ଏପରି କହି ବଡ଼ ଅନ୍ୟାୟ କରିଛି। ମନେ ମନେ ଅନୁତାପ କରି କହିଲା, ମୋତେ ମାଫ୍ କର। ନେତି ଜାଣେ ଜଗୁଟା ବରଝାଞ୍ଜି, କେତେବେଳେ କେଉଁ କଡ଼କୁ ଆଉଜି ପଡ଼େ ତାର ଠିକଣା ନାହିଁ। ଆଜି ଯଦି ଭଲ, କାଲି ପୁଣି ବିଗିଡ଼ିଲାଣି। ସେ ଆଉ କିଛି ନ କହି ବେଣୁକୁ କାଖ କଲା। ତାର ଆଖିର ଲୁହ ପୋଛି କହିଲା, ମରିଯାଉଥାଏ ଲୋ, ଦେଖିଲୁ ଛୋଟା କେତେ କାନ୍ଦୁଛି ମିଛଟାରେ, ଆ ଉମା ତୋ ପାଇଁ ଖଜା ଦେଇଛି, ଚାଲ ଖାଇବୁ। ଏତିକି କହି ନେତି ଚାଲିଯାଉଥିଲା। ଜଗୁ ବଂଶୀଖଡ଼ାଟା କୋଳରେ ପୋତି ଦେଇ ତାକୁ ପଛରୁ ଡାକି ପଚାରିଲା, ଉମା କ'ଣ ଆସିଛି କି। ନେତି ବୁଲି ପଡ଼ି କହିଲା, ହଁ, ସେ ତାର ଅନ୍ଧୁଣୀ ବୋଉକୁ ନେଇ ଏଉଦୁଦିଆ ଦ୍ୱିପହରଟାରେ ଯୋଡ଼ ଆଡ଼େ ଯାଉଥିଲା, ମୋର ହାବୁଡ଼େ ପଡ଼ିଲା ଯେ ମୁଁ ତାକୁ ଘରକୁ ଡାକି ଆଣିଛି। ସେ କ'ଣ ଆସୁଥିଲା କି, କେତେ ରାଣ ନିୟମ ଦେଇ ହାତ ଧରି ଟାଣି ଆଣିଛି। ମୁହୂର୍ତ୍ତେ ତୁନି ରହି ପୁଣି କହିଲା, ଆହା, ମା ଝିଅ ଦିଅଣ୍ଟିକୁ ଦେଖିଲେ ଭାରି ବିକଳ ମାଡ଼େ, କ'ଣ ପରି ଘର କରୁଥିଲେ, ବାସୁଥିଲେ ଆଜି ତାଙ୍କର ଏ ଅବସ୍ଥା ଏପରି ହୁଅନ୍ତା। ଯାହା ବା ଥିଲା, କୁଆଡ଼ୁ ନିଆଁଲଗା ବସନ୍ତ ଆସି ଉମା ବୋଉର ଆଖି ଦୁଇଟା ଚୋରାଇ ନେଲା। ସେଇଦିନରୁ ମା ଝିଅଙ୍କର ଅବସ୍ଥା କହିଲେ ନ ସରେ, ଏତେ ବଡ଼ ଟୋକିଟା, ଦାଦି ଖୁଡ଼ି ତାକୁ କାମ କରେଇ କରି କୁଜା କରିଦେଲେଣି, କପାଳ। ନେତି ଚୁ ଚୁ କରି ପୁଣି କହିଲା, ଉମା ବୋଉ ତତେ ଖୋଜୁଥିଲେ ରେ ଜଗୁ, କାମ ସାରି ବେଳ ପାଇଲେ ଟିକେ ଯିବୁ। ନେତି ଚାଲିଗଲା। ଜଗୁ ମନେ ମନେ କ'ଣ ବିଚାରି ପାଣିରୁ ବଂଶୀଟା ଉଠାଇ କୂଳରେ ରଖିଲା, ମୁଣ୍ଡରୁ ଗାମୁଛା ଖୋଲି ଅଣ୍ଟାରେ ଗୁଡ଼ାଇ ଉମାକୁ ଦେଖିବ ବୋଲି ଘର ଆଡ଼କୁ ଗଲା। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ହା ଅନ୍ନର ତୃତୀୟ ଅଧ୍ୟାୟ। ଉପନ୍ୟାସଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନଙ୍କ ମଧ୍ୟରେ ଶେୟାର କରନ୍ତୁ। ଶ୍ରୁତି ସାହିତ୍ୟର ଆହୁରି ଅଧିକରୁ ଅଧିକ ପ୍ରଚାର କରିବାରେ ଆମକୁ ସହାୟତା କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହିଲୁ, ନମସ୍କାର।